ନମସ୍କାର, ମୁଁ ଦେବାଶିଷ ପାତ୍ର ସାଇ ବିନାୟକ ବିର୍ଲା ଗୋପୀନାଥ ବିଲ୍ଡର୍ସରୁ କହୁଛି। ଏଇଟା ଆଜ୍ଞା ରଙ୍ଗବଜାର ନିୟର ରଙ୍ଗବଜାର ବିଜେଏମ୍ ସ୍କୁଲ 2 ପାଖରେ। ଇଲେକ୍ଟ୍ରିସିଟି ବିଲ୍ ମୋର ବହୁତ ଆସୁଥିଲା। ସବୁ ତ ଆଜିକାଲି ଆଜ୍ଞା ଇଲେକ୍ଟ୍ରି ଉପରେ ନିର୍ଭର ଆମେ ସବୁବେଳେ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତେ ଇଲେକ୍ଟ୍ରି ଉପରେ ନିର୍ଭର। ସେଥିପାଇଁ ଇଲେକ୍ଟ୍ରି ଆଜ୍ଞା ବହୁତ ଇଲେକ୍ଟ୍ରି ବିଲ୍ ମୁଁ ଦେଇ ସାରିଲିଣି। ମୁଁ ଭାବି ସୋଲାର ଏବେ ଯୋଉ ଆମର ପିଏମ୍ସିଆଇର ଯୋଉ ଆଜ୍ଞା ପ୍ରଧାନମନ୍ତ୍ରୀଙ୍କ ଯୋଜନାର ଯୋଉ ସୋଲାର ସିଷ୍ଟମ ଚାଲିଛି ଏବେ, ମୁଁ ଦେଖିଲି 2-4ଟା ଭେଣ୍ଡର ସାଙ୍ଗେ କଥା ହେଲି, କିନ୍ତୁ ବି ମୋତେ କାହାର କିଛି ଠିକ୍ ଠାକ୍ ଲାଗିଲାନି। ସମସ୍ତଙ୍କର ପ୍ରାଇସ୍ ଟିକେ ରହିଲା, କେତେବେଳେ କ'ଣ ଟିକେ କମ୍ ବେଶୀ ରହିଲା। ମୁଁ ଏ ଡିଏନ୍ଏସ୍ କର୍ପୋରେଟ୍ ସାଙ୍ଗରେ ଯୋଗାଯୋଗ ସାର୍ ଯେତେବେଳେ ମୁଁ ଡିଏନ୍ଏସ୍ କର୍ପୋରେଟ୍ ସାଙ୍ଗେ ଯୋଗାଯୋଗ କଲି, ସେ ସୁଚିସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ସହାୟତାରେ ମୁଁ ସୋଲାର ସିଷ୍ଟମ ଲଗେଇଲି। ବହୁତ ଜଲ୍ଦି ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ମୋର କମ୍ପ୍ଲିଟ୍ କଲି। ଇନିସିଆଲ ପଇସା ମୁଁ ପାଇଯାଇଛି। 15 ଡେଜ୍ ଲାଗିବା କଥା, ମୋଟାମୋଟି 10 ଡେଜ୍ରୁ 12 ଡେଜ୍ ଭିତରେ ମୁଁ ମୋ ପଇସା ପାଇଲି, ରିଟର୍ନ ପାଇଛି। ମୁଁ ଆକ୍ଚୁଆଲି 3 କିଲୋୱାଟ୍ ଲଗେଇବାର ଥିଲା। ମୁଁ ସେଇଟା ଇନ୍ ଫ୍ୟୁଚର ଭାବିଲି, ଆଜିକାଲି ଇଲେକ୍ଟ୍ରିକ୍ ସିଷ୍ଟମ ଯେଉଁ ହେଲାଣି, ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରିକ୍ କାର୍, ସବୁ ସେୟାକୁ ମୁଁ ଆଖି ଆଗରେ ରଖି ମୁଁ ନାହିଁ 3 କିଲୋୱାଟ୍ ନ ଲଗେଇ 5 କିଲୋୱାଟ୍ଟା ମୁଁ ଲଗେଇବି ବୋଲି ମୁଁ ଭାବିଲି। ତାଙ୍କ ସାଙ୍ଗେ ଯୋଗାଯୋଗ ଯେତେବେଳେ କଲି, ସେ କହିଲେ ନାଇଁ ଆପଣ ଭଲ ଭାବିଛନ୍ତି, ଯଦି ଲଗେଇବା କଥା 5 କିଲୋୱାଟ୍ଟା ଲଗାନ୍ତୁ। 5 କିଲୋୱାଟ୍ ମୁଁ ଲଗେଇଲି। ଲଗେଇ ମୋତେ 2.5 ଲକ୍ଷ ଟଙ୍କା ଆଜ୍ଞା ପଡ଼ିଲା। 2.5 ଲକ୍ଷ 2,50,000 ଟଙ୍କା। ସେଥିରୁ ମୁଁ ସବସିଡି ଆଜ୍ଞା ପାଇଯାଇଛି ପ୍ରାୟ 80,000 ପାଇଯାଇଛି। ଆଉ ନେକ୍ସଟ କହୁଛନ୍ତି 5 ଡେଜ୍ ଭିତରେ 7 ଡେଜ୍ ଭିତରେ ଆଉ ନେକ୍ସଟ ଆମାଉଣ୍ଟ ମୁଁ ପାଇଯିବି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଏ ସୋଲାର ସିଷ୍ଟମ ଫାଷ୍ଟ ଟାଇମ୍ ଏମିତି ଆମ ଏଇ ପ୍ରୋଜେକ୍ଟ ଭିତରେ ମୁଁ ଲଗେଇଛି। ମୋତେ ଦେଖି ସବୁ ସାଙ୍ଗସାଥି ଆମର ପ୍ରୋଜେକ୍ଟ ପିଲା ଅଛନ୍ତି, ସମସ୍ତେ ମୋ ଆସିକି ଫେଭର ନେଲେଣି। ଆଉ ପ୍ରାୟ କେତେ ଜଣ ଲଗେଇବା ପାଇଁ ସବୁ ଡିପୋଜିଟ୍ କଲେଣି ବି। ଆଉ ଗଭର୍ଣ୍ଣମେଣ୍ଟର ଏଇ ସହାୟତାକୁ ମୁଁ ବହୁତ ଖୁସି ଲାଗିଲା। ଆଉ ଆମର ଟିପିସିଏଲ୍ର ଇଲେକ୍ଟ୍ରିରେ ଆମର ଯୋଉ ଇଲେକ୍ଟ୍ରିସିଟିର ସେ 2 ଜଣଙ୍କର ସମର୍ଥନ ହିସାବରେ ରହିଥିବାରୁ ଆମେ ବହୁତ ଖୁସି। ସୋଲାର ଆଗକୁ ଏମିତି ଇମ୍ପ୍ରୁଭ୍ କରୁ, ଆଉ ମୁଁ ଯେମିତି ସଫଳ ହେଇଛି ସମସ୍ତେ ଲଗେଇ ସଫଳ ହୁଅନ୍ତୁ, ଏତିକି ମୋର ଆଶା। ଜୟ ଜଗନ୍ନାଥ।